ଆଜିର ପ୍ରଥମ ପ୍ରଶ୍ନ, ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କର ଜନ୍ମ କେବେ ହୋଇଥିଲା? ଉତ୍ତର 1888 ମସିହା ସେପ୍ଟେମ୍ବର ମାସ 5 ତାରିଖରେ। ପରବର୍ତ୍ତୀ ପ୍ରଶ୍ନ, ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଜନ୍ମଦିବସକୁ ଆମେ କେଉଁ ଦିବସ ରୂପେ ପାଳନ କରିଥାଉ? ଉତ୍ତର ଗୁରୁ ଦିବସ ରୂପେ ପାଳନ କରିଥାଉ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ଗୁରୁ ଦିବସ କେବେ ପାଳନ କରାଯାଏ? ଉତ୍ତର ସେପ୍ଟେମ୍ବର 5 ତାରିଖରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମସିହାଠାରୁ ଭାରତରେ ଗୁରୁ ଦିବସ ପାଳନ ହୋଇ ଆସୁଅଛି? ଉତ୍ତର 1962 ମସିହା ଠାରୁ। ପରବର୍ତ୍ତୀ ପ୍ରଶ୍ନ, ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ପିତାଙ୍କ ନାମ କ'ଣ ଥିଲା? ଉତ୍ତର ବୀରସ୍ୱାମୀ। ପରବର୍ତ୍ତୀ ପ୍ରଶ୍ନ, ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ମାତାଙ୍କ ନାମ କ'ଣ ଥିଲା? ଉତ୍ତର ସୀତାମ୍ମା। ପରବର୍ତ୍ତୀ ପ୍ରଶ୍ନ, ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣ କେବେ ବିବାହ କରିଥିଲେ? ଉତ୍ତର 1903 ମସିହାରେ। ସେତେବେଳେ ତାଙ୍କୁ ବୟସ ଥିଲା 16 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଧର୍ମପତ୍ନୀଙ୍କ ନାମ କ'ଣ ଥିଲା? ଉତ୍ତର ଶିବାକାମୁ। ପରବର୍ତ୍ତୀ ପ୍ରଶ୍ନ, ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ପୁଅଙ୍କ ନାମ କ'ଣ ଥିଲା? ଉତ୍ତର ସର୍ବପଲ୍ଲୀ ଗୋପାଳ। ପରବର୍ତ୍ତୀ ପ୍ରଶ୍ନ, ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣ କେବେ ରୁଷିଆର ରାଷ୍ଟ୍ରଦୂତ ଭାବେ ନିଯୁକ୍ତି ହେଲେ? ଉତ୍ତର 1949 ମସିହାରେ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।